ସିଏ ଥିଲେ ବୋଲି ଅଧା ଭାରତ ଆମର ଥିଲା। ଗଜପତି କପିଳେନ୍ଦ୍ର ଦେବ ଆମ ଓଡ଼ିଶାର ମୌଡ଼ମଣି ସିଏ, ଯାହାଙ୍କ ପାଇଁ ଏ ଉତ୍କଳ ଥିଲା ଭାରତର ସର୍ବବୃହତ ସାମ୍ରାଜ୍ୟ। ସେ ଗଜପତି ହୋଇ ବି ଶ୍ରୀଜଗନ୍ନାଥଙ୍କ ରାଉତ ଭାବେ ନିଜକୁ ଉଦ୍ଘୋଷଣା କରନ୍ତି। ରାଜ୍ୟ ଜୟ କରି ସେ ଉତ୍କଳ ଜନନୀଙ୍କୁ ଭେଟି ଦିଅନ୍ତି ଏ ବିଶାଳ ଭୂଖଣ୍ଡ। 1435 ମସିହା 29 ଜୁନ୍ ଉତ୍କଳର ସିଂହାସନ ଆରୋହଣ କରନ୍ତି ମହାମହିମ ଗଜପତି କପିଳେନ୍ଦ୍ର ଦେବ। ଆଜିର ରାଜଧାନୀ ଭୁବନେଶ୍ୱରରେ ହିଁ ଗଜପତିଙ୍କର ହୁଏ ରାଜ୍ୟାଭିଷେକ। ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ପାପନାଶିନୀ ପୁଷ୍କରିଣୀ ପାଖରେ ଉତ୍କଳ ଜନନୀଙ୍କ ସୁଯୋଗ୍ୟ ଦାୟଦ ଭାବେ ସିଂହାସନ ଆରୋହଣ କରନ୍ତି କପିଳେନ୍ଦ୍ର। ଗଙ୍ଗବଂଶର ପତନ ପରେ ସେ ଉତ୍କଳର ରାଜା ହୁଅନ୍ତି, କିନ୍ତୁ ମଥାନତ କରନ୍ତି କୋଟି ଓଡ଼ିଆର ମୌଡ଼ମଣି କଳାସାନ୍ତଙ୍କ ପାଖରେ। ତୁମେ ରାଜା, କପିଳେନ୍ଦ୍ର ତୁମ ରାଉତ ମଣିମା। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେ ବୀର, ଜଣେ ମହାନ ଯୋଦ୍ଧାର ଏ ଉଦ୍ଘୋଷଣା କୋଟି କୋଟି ଓଡ଼ିଆଙ୍କ ମନ ଜିତିନିଏ। ଜଣେ ସାଧାରଣ କ୍ଷତ୍ରିୟ ପୁତ୍ରରୁ ଗଜପତି ହେବାର ଗୌରବ ମିଳେ ତାଙ୍କୁ। ସିଂହାସନ ଆରୋହଣ ପରେ ମାତୃଭୂମିର ସୀମା ପରିବ୍ୟାପ୍ତ କରିବାକୁ ଲାଗନ୍ତି ମହାନ ଯୋଦ୍ଧା ଗଜପତି କପିଳେନ୍ଦ୍ର। ଲୋକେ ତାଙ୍କୁ ସୂର୍ଯ୍ୟବଂଶୀ ସମ୍ରାଟ ଭାବେ ଗ୍ରହଣ କରନ୍ତି। ଆରମ୍ଭ ହୁଏ ଯୁଦ୍ଧ ଅଭିଯାନ। ଗଙ୍ଗାରୁ କୃଷ୍ଣା କାବେରୀ ନଦୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡକୁ ନିଜ ଶାସନାଧୀନ କରି ମହାପ୍ରଭୁଙ୍କ ନାଁରେ ଏକ ସମଗ୍ର ଅଞ୍ଚଳକୁ ଉତ୍କଳରେ ମିଶାଇ ଦିଅନ୍ତି। ଆପଣ ଯେଉଁ କଲିକତା, ହାଇଦ୍ରାବାଦ, କର୍ଣ୍ଣାଟକ, ବିଶାଖପାଟଣା ଆଦି ସମୃଦ୍ଧ ଅଞ୍ଚଳ ଦେଖୁଛନ୍ତି, ସେଠାରେ ଦିନେ ଉତ୍କଳର ବାନା ଉଡ଼ିଥିଲା। ବୀର ମଣୋହି କରି ମହାପ୍ରଭୁ ଜଗନ୍ନାଥଙ୍କ ଅନୁଗ୍ରହକୁ ଗଜପତି ସମର୍ପଣ କରିଥିଲେ ଭକ୍ତିପୂତ ଶ୍ରଦ୍ଧା। 1435 1465 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଥିଲେ ଦିଗ୍ବିଜୟୀ ସମ୍ରାଟ। ଉତ୍ତରରେ ଗଙ୍ଗାରୁ ଦକ୍ଷିଣରେ ତିରୁଚୁନାପଲ୍ଲୀ ନିକଟରେ ଥିବା ଗୋଦାବରୀ ଯାଏଁ ଅଞ୍ଚଳର ଅଧିକାରୀ ଥିଲେ କପିଳେନ୍ଦ୍ର। ଧାରଣ କରିଥିଲେ ବିରାଟ ଉପାଧି, ଯାହା ଆଜି ବି ଗଜପତି ରାଜାଙ୍କ ନାମ ପୂର୍ବରୁ ଅଳଙ୍କୃତ ହୋଇ ରହିଛି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଯାହାର ଅର୍ଥ ହେଉଛି ଗୌଡ଼ସ୍ୱର ବା ଗୌଡ଼, ଅର୍ଥାତ୍ ବଙ୍ଗର ଅଧୀଶ୍ୱର। ନବକୋଟି କର୍ଣ୍ଣାଟ ଅର୍ଥାତ୍ ଦକ୍ଷିଣ ଭାରତୀୟ କର୍ଣ୍ଣାଟ ଅଞ୍ଚଳର 9 ଅପରାଜେୟ ଦୁର୍ଗର ଅଧିକାରୀ, ବିଜୟନଗରମ ସାମ୍ରାଜ୍ୟ ଓ ବାହମାନୀ ସାମ୍ରାଜ୍ୟର ରାଜଧାନୀ କଳବର୍ଗର ଅଧିକାରୀ। ଏହି ଉପାଧି ହିଁ ବୟାନ କରୁଛି ବିଶାଳ ଉତ୍କଳର ପରିସୀମାକୁ ଆଉ ଗଜପତି କପିଳେନ୍ଦ୍ରଙ୍କ ପରାକ୍ରମକୁ। ଏତେ ରାଜ୍ୟ ଜୟ କରିବା ପରେ 7 ହାତୀପିଠିରେ ମାଢ଼ାମାଢ଼ ସୁନା ଆଣି ସେ ଜଗନ୍ନାଥ ମହାପ୍ରଭୁଙ୍କ ଚରକମଳ ତଳେ ଅଜାଡ଼ି ଦେଇଥିଲେ, ଯେଉଁଥିରେ ଆଜିର ସୁନାବେଶ ବା ବଡ଼ ତଡ଼ାଉ ବେଶ କରାଯାଉଛି। ତାଙ୍କରି ସମୟର ଉତ୍କଳର ରାଜଭାଷା ରୂପେ ଓଡ଼ିଆ ଭାଷା ଗୃହୀତ ହୋଇଥିଲା, କାରଣ ତହିଁ ପୂର୍ବରୁ ସଂସ୍କୃତ ହିଁ ଥିଲା ଆମର ରାଜଭାଷା। ସାରଳା ଦାସ ରଚନା କରିଥିଲେ ଓଡ଼ିଆ ଜାତିର ମହାକାବ୍ୟ ସାରଳା ମହାଭାରତ। ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।